ରୋଗିଣା ବୃଦ୍ଧା ମାଆଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ି ଦେଇଛନ୍ତି ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାର ପାହାଡ଼ ଜଙ୍ଗଲରେ 80 ବର୍ଷିଆ ବୃଦ୍ଧା ମା ଏକାକୀ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରିଆସୁଥିଲେ। ବରଗଡ଼ ସଂକଳ୍ପ ପରିବାର ନିକଟରେ ଏହି ଘଟଣା ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତ ଘନଘାଟି ଗ୍ରାମରେ। 80 ବର୍ଷର ବୃଦ୍ଧା କୌଶଲ୍ୟା ବେହେରା, ଦୁଇ ପୁଅ ଓ ତିନି ଝିଅ ଜନ୍ମ କରିଥିବା ମହିଳା ଆଜି ଅଭାଗା। ଝିଅମାନେ ବିବାହ କରିସାରିଥିବା ବେଳେ ବଡ଼ ପୁଅର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ପରିବାର କହିଲେ କୌଶଲ୍ୟାଙ୍କ ସ୍ୱାମୀ ସହିତ ଘରେ ସାନ ପୁଅ, ବଡ଼ ବୋହୁ ଓ ନାତି ନାତୁଣୀ। କିଛି ଦିନ ତଳେ କୌଶଲ୍ୟାଙ୍କ ମୁଣ୍ଡରେ ଘର ଛାତ ସହିତ ପୁରା ପରିବାର ରହିଥିଲା, ମାତ୍ର ଆଜି କୌଶଲ୍ୟାକୁ ଏକାକୀ କରିଦେଇଛି ସେହି ପରିବାର। ବାରପାହାଡ଼ ଜଙ୍ଗଲ ଭିତରେ ଜରିପାଳ ଗାଁର ଏକ କୁଡ଼ିଆ କରି ବୃଦ୍ଧାଙ୍କୁ ଏକାକୀ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକେ, ଯେଉଁଠାରେ ବାଘ ଓ ଭାଲୁ, ବନ୍ୟଜନ୍ତୁ ସହିତ ବିଷାକ୍ତ ସାପ ମଧ୍ୟ ଭର୍ତ୍ତି ହୋଇଛନ୍ତି। କାରଣ ଏହା ଥିଲା ଯେ ବୃଦ୍ଧା ଜଣଙ୍କର ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲେ ଏବଂ ହାତରେ ଧଳା ଦାଗ ଦେଖାଯାଇଥିଲା, ଯାହାଫଳରେ ଘନଘାଟି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଓ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଜାତି ଲୋକେ ଏହି ପରିବାରକୁ ଗ୍ରାମରୁ ବାସନ୍ଦ କରିଥିଲେ ଏବଂ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିବା ପରେ ଭୋଜି ଭାତର ଆସର କରାଯିବା ପରେ ପୁଣି ଜାତି ଲୋକେ ଏହି ପରିବାର ସହିତ ମିଶିଥିଲେ, ଯାହା ଏହି ଗ୍ରାମବାସୀଙ୍କ ହୀନ ମାନସିକତାର ପରିଚୟ ସୃଷ୍ଟି କରିଛି। ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ ଜଙ୍ଗଲରେ ଏକୁଟିଆ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ମଣିଷ ସମାଜ ପାଇଁ ଏକ କଳଙ୍କ ଅଟେ। ଯେଉଁ ସମାଜରେ ମାନବ ସେବା ହିଁ ମାଧବ ସେବା ବୋଲି ଆଖ୍ୟା ଦିଆଯାଉଛି, ସେହି ସମାଜରେ ପୁଣି ଏଭଳି ଅମାନବୀୟ କାର୍ଯ୍ୟ ଘୋର ନିନ୍ଦନୀୟ ଅଟେ। ଲଗାତାର ଲାଗି ରହିଥିବା ବର୍ଷାରେ ମଧ୍ୟ ବୃଦ୍ଧା ଜଣଙ୍କ ଜଙ୍ଗଲ ଭିତରେ ଏକାକୀ 15 ଦିନ ଧରି ବିତାଇବା ପରେ ବୋଧେ ଭଗବାନଙ୍କ ଦୟା ଆସିଥିଲା ଏବଂ କୌଣସି ମତେ ବରଗଡ଼ର ସଂକଳ୍ପ ପରିବାର ପାଖରେ ଏହି ଖରପର ପହଞ୍ଚିଥିଲା। ତେବେ ସଂକଳ୍ପ ପରିବାର ଏଭଳି ଏକ ସମ୍ବେଦନଶୀଳ ଘଟଣାର ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଷ୍ଟ୍ରେକ୍ଚର ସାହାଯ୍ୟରେ ଜଙ୍ଗଲରୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସଂକଳ୍ପ ପରିବାରର ସଦସ୍ୟମାନେ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବୋହି ଆଣିଥିଲେ। ପରେ ଘନାମାଳଠାରେ ରହୁଥିବା ବୃଦ୍ଧାଙ୍କ ସାନ ପୁଅ ଧନମାଳୀ ବେହେରାଙ୍କ ପରିବାର ଲୋକଙ୍କୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ସାଙ୍ଗରେ ନେବାକୁ ବୁଝାଇଥିଲେ, ମାତ୍ର ତାଙ୍କ ପରିବାରରେ ବଡ଼ ବୋହୂ କିମ୍ବା ନାତି ନାତୁଣୀ ମଧ୍ୟ ସାଙ୍ଗରେ ଯିବାକୁ ରାଜି ହୋଇନଥିଲେ। ଶେଷରେ କୌଶଲ୍ୟାଙ୍କ ସାନ ପୁଅ ଆମ୍ବୁଲାନ୍ସ ସଙ୍ଗେ ଖେଦାପାଳିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଖବର ପାଇ କାଳ ବିଳମ୍ବ ନକରି ଠିକ୍ ସମୟରେ ସଂକଳ୍ପ ପରିବାର ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ କଷ୍ଟଦାୟକ ମୃତ୍ୟୁମୁଖରୁ ଉଦ୍ଧାର କରି 80 ବର୍ଷ ବୟସରେ ବୃଦ୍ଧାଙ୍କୁ ନୂତନ ଜୀବନ ପ୍ରଦାନ କରିପାରିଥିବାରୁ ଆମକୁ ବହୁତ ଆତ୍ମସନ୍ତୋଷୀ ମିଳିଥିଲା ବୋଲି କହିଛନ୍ତି। ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ, ଟିକେ କାନ୍ଦି ଲାଗ୍ଲା ବାବୁରେ, ମତେ ଡର ଡର ଲାଗ୍ଲା ବେଲେ ରହି ରୁଦନ ହେଇ କାନ୍ଦିଲି ଯେ କାନ୍ଦିଲି ଯେ ଗୁଲି ଗୁଲା ସୁଲସୁଲା ହେଇ ଫେର ମୋର ମୋର ତାଙ୍କର ପୁରା ଜୀବନ ବୋଇଲି ଫେର ତୁନ ପଡ଼ିଲି ଆର ରହିଲି ଘରେ। କାଁ କର୍ମି, ଏଇଟା ତ ଘର କରିଛେ, ଘର ନେ ବୋଲମି ଯେ କହ, ମୋତେ ତ ଝାରେ ଗରା ବାନି ନେଲେ ଯେ ଥନ୍ ଥନ୍ ରେ ବୁଆ କିଟା ନ ଯେନ୍ ହେଇଛେ ରେ ବାବୁ, ମୋତେ ମେଧା ମୋତେ ଆଣିକିରି ଥୋଇ ନେଲେ କିଟା ନ ହେଲା ଯେ। ଘରକେ ଯିବାର୍କେ ଇଚ୍ଛା ଲାଗ୍ସି ତୁମକୁ, ଖୋଜା ଲାଗୁଛେ?
ଲାଗ ହେଲେ କାଁ କର୍ମି ଯେ ବାବୁ, ମତେ ତ ଘରୁ ବାସନ କରିଛନ୍, ଆର୍ ମତେ ନେବେ କେ, ମୁଇଁ ଯେମି ଘରକେ, ମତେ କେ ଗାନୁ ବଚନ କରିନେଇଛନ୍ ଗୋ। ଦେଖୁନ୍, ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, ବାରପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆର୍ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଯାହାର ଅଛନ୍ ବୋଲିକିରି ରାତି ଆମେ ଆସ୍ବାର୍ ଲାଗି ବ୍ୟବସ୍ଥା କରିଥିଲୁ, କିନ୍ତୁ ବର୍ଷା ପାଣି ଆଉ ଯେନ୍ ପର ସମସ୍ୟା ଥିଲା ରାତି ନାଇଁ ଆସି, ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁଁ। ଏ ଜାଗାରେ ଆସିକିରି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତାଠୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବିଦେବାର ଭୟ ରହୁଛି। ଏ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖୁଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲଉଛନ୍, ସଫା ସୁତୁରା କରି ରଖୁଛନ୍, କିନ୍ତୁ ଏ ଜାଗାରେ ଘାସ ପୋତା ଭିତରେ ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ। ତାଙ୍କର ପରିବାର ଲୋକ ଯିଏ ଅଛନ୍ ଘରେ ରଖ୍ବାର ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖିନେଇଦେଇ ଏପରି ଗାଁରୁ ନିଆଁ ପାଣି ସବୁ ବାସନ କରିଦେଇଥିଲେ। ଗାଁର କେମିତି ପୂଜାପାଠ କୌଣସି ଜାଗାରେ ତାଙ୍କୁ ନାଇଁ ତାଙ୍କୁ ନାଇଁ ମିଶଉଥାଏ, ତାପରେ ସେମାନେ ବାଧ୍ୟ ହୋଇକରି ଯାଇଥିଲେ। ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛି, ଗୋଟେ ବୁକା ଦେଇଥିଲେ, 3-7 କୁକୁଡ଼ା ଦେଇଥିଲେ, ତାପରେ ବି ସେମାନେ ଗାଁରେ ନାଇଁ ମିଶେ। ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶିବାର ଲାଗି ବାରଣ କରିଥିଲେ। ସେମାନେ ବାଧ୍ୟ ହୋଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରିବେ ବୋଲିଥିଲେ, ତାଙ୍କୁ ପୂଜାପାଠ ସବୁ ଜାଗାରେ ବାରଣ କରିଥିଲେ। ବିଜ୍ଞାନ ଏତିକି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍ତି ବହୁତ ନିନ୍ଦନୀୟ, ବହୁତ ଏଇଟା ଦୁଃଖଦ ପରିସ୍ଥିତି। ଗାଁମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରା ଯଦି ଭାଇଚାରା ରହିଥାଏ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହୋଇଥାନ୍ତି, କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟିଏ ଲୋକ ଯେତେବେଳେ ଦୁଃଖ ପାଇଛି ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ। ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହୋଇକରି ହେଟା ବୁଢ଼ୀକେ ଏତ୍କି ଧୁରାନି ଛାଣିଛନ୍, ତାର ନାତି ନାତେନ୍ ପୁଅ ବହ କରି ରାତି ରାତି ଆନି ଛାଣିଲେ ଆମେ ବି ନାଇଁ ଜାନି, ଶୁଇ ପଡ଼ିଥିଲୁ ଆନି ଛାଣିଲେ, ଆର୍ ସକାଳେ ହେଟା ଡାକ୍ଲା ବେଲେ ଆମେ ଶୁଣିଛୁଁ ବୁଢ଼ୀକେ। ପଶୁ ଜନ୍ତୁକେ ତ ଆଦେ ଛେଲ ଛେଲ ଛୁଆମାନେ ଆମର କେନ୍ତା ହଉଛନ୍ ଯେ ଛେଲ ଛୁଆକେ ଲାଗି ମୁଇଁ ରାତି ଶୁଇ ନା ପାର୍ବା, ଆର୍ ମନୁଷ୍ ଡାକ୍ବା ଯେ ମୁଇଁ ଶୁଇ ହେଲେ ପାର୍ମି। ବେମାର ଟେ ହେଇଛେ ବେଲେ ତାର ସିଷ୍ଟର ଟିକେ କରବେ ବୋଇଲେ ସିନେ ଆର ଆନିକରି ସେ ଥୁଇ ନେବେ ଯେ ହେବା କାଁ, କେ ଦେଖବା ବୁଢ଼ୀକେ। ବାଘ ଭାଲୁ ବି ତ ଆସିକରି ଖାଇବା, ଆଜିକାଲି ତ ବରହା ସମର ବୁଲୁଛନ୍, ବରହା ସମର ସମର ବି ତ ମାଡ଼ି ଦେବେ ଯେନ୍ତା ବୁଲୁଛନ୍ ଯେ, ସବୁଟା ଅଛନ୍। କେତେବେଲେ ଚିତା ବି ଆସ୍ବା, କେତେବେଲେ ବାଘ ବି ଆସ୍ବା, କେତେବେଲେ ଆର ବରହା ସମର ତ ସବୁବେଲେ ଗାଦାମୁର ମିତାର ଆସୁଛନ୍, ଆର ଭାଲୁ ତ ଭାଲୁ ତ ଇ ଜୋର ଭରିଛେ ଯେ ନାଇଁ ଆସ୍ବା, ନହେଲେ ଭାଲୁ ଆମର ଇଟା ମାନକେ ବି ହଗିଥିସି। ସାପର କଥା ନାଇଁ କହ, ସାପ ତ କେତେ କହେସୁଁ ହେଟା ପିଲାକେ, ଟିକେ ଚତରେଇ ଦେ ତରା ତରା ତୋର୍ମା ଖଟେ ଶୁଇଥିବା ସାପ ଲପେଇ କରି ବି ଚାବି ଦେବା ବୋଲି କହେସୁଁ। ମୁରୁମାର ଅସୁବିଧା ପଡ଼ିଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର ବହୁ ଆମର ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବୋଇଲେ ରାତି ଆନିକରି ଆସି ଆଣି ଥୋଇନେଲି ଆମକୁ। ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି ଆର ଗାଁ ଲୋକେ ପୂଜାପାଠ ନା କରିଦେଲେ, ଦୁସରା ଯାହା କଥା ନେଇକରି ପୂଜାପାଠ କରିଦେଲେ। ଗାଁ ଲୋକେ ତ ଇ ହତା ଏନ୍ତା ସେନ୍ତା ହେଇଯାଇଛି ଆର କାଁ କରି ଗାଁ ଥର ରଖିବି ବୋଲି, ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିଥିଲି। ମୋ ନାଁ ରୋହିତ ଜେସ୍ୱାଲ, ସଭାପତି ସଂକଳ ପରିବାର। ଗତକାଲି ରାତିରେ ବିଳମ୍ବ ରାତିରେ ଆମେ ଖବର ପାଇଲୁ ଯେ ଆମର ଖରମୁଣା ପାଖେ ଘନଘଟା ଜଙ୍ଗଲ ଭିତରେ ଗୋଟେ ବୃଦ୍ଧା ମହିଳା ଅସହାୟ ଅବସ୍ଥାରେ ଅଛନ୍ ବୋଲି। ଆଜି ସକାଳେ ମୁଇଁ ଆଉ ଆମର ଟିମ୍ ଆମେ ଜାଗାରେ ପହଞ୍ଚିଲୁ, ସେ ଜାଗାକେ ଦେଖିକରି ବିଶ୍ୱାସ ନା ହେଲା କି ଏନ୍ତା ବି ମନୁଷ୍ୟମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍ ସେନ୍ତା ଲୋକ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ନ୍। ତାହାକେ ଦେଖିକରି ଆମକେ ବହୁତ ବହୁତ ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର ସମାଜ ଆଜି ଏତ୍କି ଆଗକେ ଗଲା ପରେ ବି ଆଜି ଆମେ ସେ ବନମନୁଷ ଭଳିଆ ପ୍ରକୃତି କରୁଛନ୍। ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁ ଲୋକ ଆଉ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସହାୟ ଅବସ୍ଥାରେ, ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍।
ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି ଆଉ ଏନ୍ତା ପାଗରେ ଏନ୍ତା ଜାଗାନୁ ଛାଡ଼ବାରଟା ଏଇଟା ବିଲକୁଲ ଗୋଟେ ଅମାନସିକ ଏଇଟା ଗୋଟେ କାମଟେ ମାନେ କରିଛନ୍ ଆଉ ଆମେ ଖବର ପାଇଲା ପରେ ଆସିଛୁ ଏହାଦେ ଆମେ ତାଙ୍କୁ ପହିଲା ତାଙ୍କର ଚିକିତ୍ସା ଲାଗି ସୁବିଧା କରମୁ ତାପରେ ତାଙ୍କର ଚିକିତ୍ସା ପରେ ତାଙ୍କର ଥଇଥାନ ଲାଗି ବ୍ୟବସ୍ଥା କରାଯିବା। ବ୍ୟୁରୋ ରିପୋର୍ଟ ସକାଳ ଖବର।